ହେ ଶ୍ରୋତାବନ୍ଧୁ, ଆମେ ଯେଉଁ ଦୈନିକ ରାଶି ଫଳ ବିଷୟରେ ଆଲୋଚନା କରୁଛେ, ସେଥିରେ ମୁଖ୍ୟ ନାୟକ ହେଲେ ଚନ୍ଦ୍ର। ଏଇ ଚନ୍ଦ୍ରମା ଯଦି ଜାତକରେ, ଜନ୍ମ ଜାତକରେ, ତାଳପତ୍ର ଜାତକରେ ବା ଆମ କୋଷ୍ଠୀ ଚକ୍ରରେ ଶୁଭରେ ଅଛନ୍ତି, ଭଲରେ ଅଛନ୍ତି, ତାହେଲେ ଏଇ ଦୈନିକ ରାଶି ଫଳର ବିଷୟବସ୍ତୁ ଆପଣଙ୍କୁ 100% ଲାଭ ଦେବ। ଆଗେ ଜନ୍ମ ଜାତକରେ ଚନ୍ଦ୍ରକୁ ଦେଖିବେ। ଚନ୍ଦ୍ର କେନ୍ଦ୍ରାଧିପତି ନୁହନ୍ତି ତ? ସେ ଜାତକରେ ଚତୁର୍ଥ ଘରେ ନାହାନ୍ତି ତ? ଆପଣଙ୍କ ଜନ୍ମ ଶୁକ୍ଳ ଅଷ୍ଟମୀ ଠାରୁ କୃଷ୍ଣ ନବମୀ ଭିତରେ ହୋଇଛି ତ? ଜାତକରେ ଚନ୍ଦ୍ରମା ବୁଧ ସହିତ, ବୁଧ ଦୃଷ୍ଟିରେ, ବୁଧ ଘରେ, ମାନେ ମିଥୁନ ଆଉ କନ୍ୟାରେ ନାହାନ୍ତି ତ? ଆଉ ତୁଳାରେ, ବିଛାରେ, ମକରରେ, କୁମ୍ଭରେ ନାହାନ୍ତି ତ? ତେବେ ମୁଁ ଆପଣମାନଙ୍କ ସହ ଆଲୋଚନା କରୁଥିବା ଦୈନିକ ରାଶିଫଳ 100% ଶୁଭ ଫଳ ଦେବ, 100% ସତ୍ୟ ହେବ। ଯଦି ଏଥିରେ ବ୍ୟତିକ୍ରମ ଅଛି, ତାହେଲେ ଅଳ୍ପେ ବହୁତେ ଭୁଲ ଭଟକା ରହିଯିବ। ଏଣୁ ଯଦି ଚାହାନ୍ତି ଆପଣଙ୍କର ଜାତକ ମୋତେ ଦେଖାଇବା ପାଇଁ, ତେବେ ମନେ ରଖନ୍ତୁ, ମୋ ନାଁ କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର 80933555583। ଭାଇ, ଏବେ ଦେଖିବା, ଆଜି ଜୁଲାଇ 30 ତାରିଖ, ବୁଧବାର, ଷଷ୍ଠୀ ତିଥି। ଚନ୍ଦ୍ରଙ୍କର ଉଦୟ ସୂର୍ଯ୍ୟାସ୍ତ ପରେ 6:22 ପରେ, ଚନ୍ଦ୍ରାସ୍ତ 10:01 ପରେ। ଆଜି ହସ୍ତା କନ୍ୟା। ତେଣୁ ଆମେ ଯଦି ଆକାଶ ନିର୍ମଳ ଅଛି, ତେବେ ଚନ୍ଦ୍ରମାକୁ ଦେଖିପାରିବା ସନ୍ଧ୍ୟା 6:22ରୁ ରାତି 10:01 ଭିତରେ। ଆଜି କର୍କଟ ରାଶିର ଘାତବାର, ବୃଷ ରାଶି ପୁରୁଷଙ୍କର ଘାତଚନ୍ଦ୍ର, ଧନୁରାଶି ମହିଳାଙ୍କର ଘାତଚନ୍ଦ୍ର। ତେଣୁ ସାବଧାନ ରହିବେ କର୍କଟ ରାଶି ବାଲା, ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାଗଣ ହୁସିଆର ରହିବେ ଟିକେ। ଘାତ ଚନ୍ଦ୍ରରେ ଆଘାତ ହୁଏ, ରକ୍ତପାତ ହୁଏ, ପୀଡ଼ା ହୁଏ, ବାଧା ହୁଏ, ଭାରି ବାଧେ, କାଟେ। ଘାତ ବାରରେ ଅପମାନ ମିଳେ, ଦୁଃଖ ମିଳେ, ହାତରୁ ପଇସା ଖସିଯାଏ। ହଁ ବନ୍ଧୁ, ମେଷ ରାଶି ପାଇଁ ଏଇ ଜୁଲାଇ 30 ତାରିଖ ବୁଧବାର କ'ଣ ଫଳ ଦେଉଛି ଶୁଣିବା। ମେଷ ରାଶି ପାଇଁ ଶୁକ୍ର, ବୁଧ, ଚନ୍ଦ୍ର, ରାହୁ ଶୁଭ ଫଳ ଦେଇ ମାଲେ ମାଲ କରିଦେବେ, ସୁସମ୍ବାଦ ଶୁଣାଇବେ। ଏ ସମ୍ବାଦ ଶୁଣି ଆପଣ ଖୁସି ହେବେ। କର୍ମ କ୍ଷେତ୍ରରେ ପ୍ରଭୁତା ବିସ୍ତାର କରିବେ, ବହୁ ସମ୍ମାନ ମିଳିବ, ଯଥେଷ୍ଟ ଭଲ ଆୟ ହେବ। ବ୍ୟବସାୟୀମାନଙ୍କର ଏତେ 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 ଗ୍ରାହକ ଆସିବେ, ଏତେ ଭଲ ଲାଭ ହେବ, ସେମାନେ ପୂର୍ବରୁ ଏତେ ଲାଭ, ଏତେ ଗ୍ରାହକ ପାଇନଥିବେ। ଭିକାରୀମାନେ, ଯେଉଁମାନେ ଗାଁ ଗଣ୍ଡା ବୁଲି ହାତ ପତେଇ ଭିକ୍ଷାଂ ଦେହି କହୁଛନ୍ତି, ସେମାନଙ୍କ ଥାଳ ପୁରିଯିବ। ସମସ୍ତଙ୍କୁ ସମ୍ମାନ, ବନ୍ଧୁ ଲାଭ ହେବ। ଭୋଜନ, ପାନ, ଶୟନରେ ଆନନ୍ଦ ଆସିବ, ରୁଚିବୋଧ ହେବ। ଏବେ ଦେଖିବା ବୃଷ ରାଶି। ବୃଷ ପାଇଁ ଶୁକ୍ର, ବୃହସ୍ପତି, ରବି, ଚନ୍ଦ୍ର, ରାହୁ ଓ ଶନି, ଏଇ ଛଅଟି ଗ୍ରହ ଛତା ଧରିବେ। ଏଣୁ ଝାମେଲା, ଝଗଡ଼ା, ଝଞ୍ଜା, ପବନ ଭଳି ଦୁଃଖ ପାଖକୁ ଆସିବ ନାହିଁ କି ମନକୁ ଆଘାତ ଦେବନି, ଦେହରେ ବାଜିବନି। ଶତ୍ରୁ ଓ ଋଣ ସମ୍ବନ୍ଧୀୟ ସମସ୍ୟା ପାଖ ମାଡ଼ିବନି। ନାନାବିଧ ସୁଖ ନିଶ୍ଚୟ ମିଳିବ। ମାତ୍ର ବୁଧ, ମଙ୍ଗଳ ଓ କେତୁ, ଏଇ ଗ୍ରହତ୍ରୟ ଫୁସ୍ଫୁସ୍ ଜନିତ ରୋଗ ସୃଷ୍ଟି କରିବେ। ଶ୍ୱାସକ୍ରିୟାରେ ବାଧା ହେବ ବା ଶ୍ୱାସ ରୋଗ ଥିଲେ ବଢ଼ିଯିବ ବା ନାକରୁ ସିଂଘାଣି ବୋହି ବାରମ୍ବାର ଛିଙ୍କ ହେବ। ଏଣୁ ରୋଗର ସମସ୍ୟା ଆସିବା ପୂର୍ବରୁ ସାବଧାନ ହେଇଯାଆନ୍ତୁ। ଏବେ ଦେଖିବା ମିଥୁନ ରାଶି। ମିଥୁନ ପାଇଁ ବୁଧ, ମଙ୍ଗଳ, କେତୁ, ଶନି ଶୁଭ। ଏଣୁ ସବୁ ଦିଗରୁ ସାମାନ୍ୟ ଲାଭ ହେବ। ବନ୍ଧୁ ଶୁଣନ୍ତୁ, ଖାଦ୍ୟ ପାନୀୟ ଶୟନରେ ସମସ୍ୟା ହେବନି। ସେତେ ଖରାପ ଦିନ ନୁହେଁ, କାରଣ ଦେହ ଟିକେ ଖରାପ ହେବ, ନୂଆ ରୋଗ ଦେଖାଦେବ। ପୁରୁଣା ରୋଗ ଥିଲେ ସେ ପୁଣି ଚେଇଁବ। ରୋଗ ଦେହ ପାଇଁ ଟିକେ ସମସ୍ୟା ହେବ, କିନ୍ତୁ ବନ୍ଧୁ ସଂକ୍ରାନ୍ତୀୟ, ପରିବାର ସଂକ୍ରାନ୍ତୀୟ, ଦାମ୍ପତ୍ୟ ଜୀବନରେ ସମସ୍ୟା କିଛି ହେବନି। ଆର୍ଥିକ ସମସ୍ୟା ହେବନି। ଖାଦ୍ୟ ପେୟ ପ୍ରଭୃତିରେ ଆନନ୍ଦ ମିଳିବ, କିନ୍ତୁ ଦେହ ତ ଭଲ ରହିବନି। ଆଉ ଆମେ ଏବେ ଦେଖିବା କର୍କଟ ରାଶି। ଆଗରୁ କହିଛି, ଆଜି ଘାତବାର। କର୍କଟ ରାଶି ପାଇଁ ଚନ୍ଦ୍ର ଏକମାତ୍ର ଗ୍ରହ, ସହାୟକ ଗ୍ରହ। ଗୋଟିଏ ପଟରେ ସେ, ଗୋଟିଏ ପଟରେ ଅନ୍ୟ ଆଠଟି ଗ୍ରହ। ଏକା କାଳିଆ 24 ପଡ଼ିଆ। କର୍କଟ ରାଶିର ଅଧିପତି ଚନ୍ଦ୍ର, ସେ ଆଜି ଶୁଭରେ ଅଛନ୍ତି। କର୍କଟ ରାଶି ପାଇଁ ଚନ୍ଦ୍ର ଏକମାତ୍ର ଗ୍ରହ, ଯିଏକି ପୂର୍ଣ୍ଣ ଭାବରେ ସାହାଯ୍ୟ କରିବେ। ଅନ୍ୟ ଆଠଟି ଗ୍ରହ ବିରୋଧୀ ଦଳରେ ଅଛନ୍ତି। ବ୍ୟବସାୟୀ, ଚିକିତ୍ସକ, ଆଇନଜୀବୀ, ସୁନାରୀ, ବ୍ରାହ୍ମଣ, ନାପିତ ଆଦି ଯେଉଁମାନଙ୍କର ପ୍ରତିଦିନ ଆୟ ହୁଏ, ହାତକୁ ପଇସା ଆସେ, ସେମାନଙ୍କର ସବୁ ଆୟ ଇନକମ୍ ବଢ଼ିଯିବ। ତାଙ୍କ ପାଇଁ ଆଜି ଶୁଭ ଦିନ, ଭଲ ରୋଜଗାର ହେବ। ଭୁଲ ଭଟକା କିଛି ହେବନି। ଦେହ ସମସ୍ୟାରୁ ମୁକ୍ତ ରହି ଆନନ୍ଦିତ ହେବେ। ଖାଦ୍ୟ ପେୟ ନିଦ୍ରା ଆଦିରେ ଶାନ୍ତି ପାଇବେ। ତଥାପି ହାତେ ମାପି ଚାଖେଣ୍ଡ ଚାଲିବେ କର୍କଟ ରାଶି, କାରଣ ଘାତବାର। ଟିକେ ଜଗି ରଖି କଥାବାର୍ତ୍ତା ହେବେ ଆଉ ରାସ୍ତାର ବାଁ ପଟରେ ଚାଲିବେ, ନହେଲେ ପସ୍ତେଇବେ। ସିଂହ ରାଶିକି ଆମେ କହିବା, ସିଂହ ରାଶି ପାଇଁ ଶୁକ୍ର ବୃହସ୍ପତି ଏଇ ଦୁଇଟି ଗୁରୁ ଶୁଭ। ଅସୁରଙ୍କର ଗୁରୁ ଆଉ ଦେବଗୁରୁ, ଏଇ ଦୁଇ ଜଣ ଗୁରୁ ଶୁଭ ଅଛନ୍ତି। ଅନ୍ୟ ସମସ୍ତ ଗ୍ରହ ଅଶୁଭ। ଏଣୁ ଦିନଟା ସେତେ ଭଲରେ ଯିବନି। ପାଟି ଖୋଲିଲେ ଝଗଡ଼ା ହେବ, ଦୁଃଖ ଜଣାଇଲେ ଆକ୍ରମଣ କରିବେ ଶ୍ରୋତାମାନେ। ତେଣୁ ସିଂହ ରାଶି ପାଇଁ ଆଜି ସମସ୍ୟା ବହୁଳ ଦିନ। ପାଟି ଖୋଲିରେ କଳହ କଜିଆ ଝଗଡ଼ା ହେବ। ଏଣୁ ପ୍ରାୟ ସମସ୍ୟା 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 ଆସିବ। ନିରବତା ପାଳନ କରନ୍ତୁ। ବ୍ୟବସାୟରେ ସାମାନ୍ୟ ଲାଭ ହେବ, ଶାନ୍ତି ଲାଗିବନି, ମନ ବ୍ୟାକୁଳ ହେବ। ବ୍ୟବସାୟଙ୍କ ପାଇଁ ସାମାନ୍ୟ ଲାଭ। ସେଇଭଳି ଯେଉଁମାନେ ଆଇନଜୀବୀ ଥିବେ, ଚିକିତ୍ସକ ଥିବେ, ବ୍ରାହ୍ମଣ ଥିବେ, ନାବିକ ଥିବେ, ଯେଉଁମାନଙ୍କ ପାଇଁ ପ୍ରତିଦିନ ହାତକୁ ପଇସା ଆସୁଛି, ସେମାନଙ୍କର ବ୍ୟବସାୟରେ ମାନ୍ଦା ହେବ, ମନ ବିଗିଡ଼ିଯିବ। ଏବେ ଯିବା କନ୍ୟା ପାଖକୁ। କନ୍ୟା ପାଇଁ ଏକ ସୌଭାଗ୍ୟ ସମ୍ବନ୍ଧିତ ଦିନ। କନ୍ୟା ରାଶିକି ଆଜି ସମସ୍ତ ପ୍ରକାର ସୁଖ ମିଳିବ, ସମସ୍ତ ସୁଖ। ପାରିବାରିକ, ଦାମ୍ପତ୍ୟ, ଆର୍ଥିକ, ସାମାଜିକ, ଲୌକିକ, ବୃତ୍ତିଗତ, ବନ୍ଧୁଗତ, ସନ୍ତାନଗତ ସମସ୍ତ ସୁଖ ମିଳିବ। କନ୍ୟା ପାଇଁ ଏକ ସୌଭାଗ୍ୟ ସମ୍ପନ୍ନ ମଧୁମୟ ଦିବସ। ସବୁ ବୃତ୍ତିରୁ ସମସ୍ତ ପ୍ରକାର ରୋଚକ ପୂର୍ଣ୍ଣ ବ୍ୟବହାର ମିଳିବ। ଯଥେଷ୍ଟ ବେଶୀ ଖୁସି ହେବେ ଆପଣ। ଶାନ୍ତି ଓ ସୁଖ ମିଳିବ। ଯିଏ ଯାହା ପାର୍ଥିବ ପଦାର୍ଥ ଆଶା କରିଥିବେ, ସେସବୁ ପ୍ରାୟ ମିଳିଯିବ। କନ୍ୟା ରାଶିର ଲୋକେ ଏ ସମସ୍ତ ଆନନ୍ଦ ଅବଶ୍ୟ ଲାଭ କରିବେ। ଆନନ୍ଦ, ସୁଖ, ଶାନ୍ତି ନିଶ୍ଚୟ ମିଳିବ। ଆଜି ଚନ୍ଦ୍ର, ରାହୁ, ଶୁକ୍ର, ରବି, ବୁଧ ଏ ଗ୍ରହମାନେ ଖୋଲା ହାତରେ ସାହାଯ୍ୟ କରିବେ କନ୍ୟା ରାଶିକୁ। କନ୍ୟା ରାଶିମାନେ ସେମାନଙ୍କର ପୁଣ୍ୟ ଫଳସ୍ୱରୂପ ଆଜି ଯଥେଷ୍ଟ ଆନନ୍ଦ ପାଇବେ, ଶାନ୍ତି ପାଇବେ। ଏବେ ତୁଳା ରାଶି ଆଲୋଚନା କରିବା। ତୁଳା ରାଶି ପାଇଁ ଜୁଲାଇ 30 ତାରିଖ ବୁଧବାର କେମିତି ଫଳ ଦେଉଛି? ତୁଳା ରାଶି ପାଇଁ ଶନି, ଗୁରୁ, ରବି, ବୁଧ, ମଙ୍ଗଳ, କେତୁ ଛଅଟି ଗ୍ରହ ସୁରକ୍ଷା ଦେବେ, ଦେହକୁ ରକ୍ଷା କରିବେ। ତୁଳା ରାଶିକୁ ସୁରକ୍ଷା ମିଳିବ, ତଥାପି କିଛି ଅଘଟଣ ଘଟିଯାଇପାରେ। ଦେହ ମୁଣ୍ଡ ଦରଜ ହେବ, ଅକସ୍ମାତ୍ ଜ୍ୱର ଆସିଯିବ, ବିନ୍ଧା ଛିଟିକା ହେବ, ଖାଦ୍ୟ ପେୟ ରୋଚକ ହେବନି, ବହୁ ସମସ୍ୟା ଆସିବ। ମାତ୍ର ଆପଣା ଛାଏଁ ଏସବୁ ସମସ୍ୟା ଆସିଥିବା ବାଟରେ ଚାଲିଯିବ। ଆସିବ, କ୍ଷଣିକ ପାଇଁ ଚାଲିଯିବ। ଆସନ୍ତୁ ଯିବା ବିଛା ପାଖକୁ। ବିଛା ପାଇଁ ମଙ୍ଗଳ, କେତୁ ଓ ଚନ୍ଦ୍ର ଶୁଭ ଅଟନ୍ତି। ଅନ୍ୟ ଛଅଟି ଗ୍ରହ ବିରୁଦ୍ଧାଚରଣ କରିବେ, ହାତରୁ ଧନ ଛଡ଼ାଇ ନେବେ, ବୃଥା ବ୍ୟୟ ହେବ। ଏଣୁ ମନ ଦୁଃଖ ଲାଗିବ। କଷ୍ଟଲବ୍ଧସ୍ୟ ଅର୍ଥସ୍ୟ, କଷ୍ଟ କରି ଯେଉଁ ଅର୍ଥ ଲାଭ କରିଥିବେ, ତା ଚାଲିଗଲେ କଷ୍ଟ ହବନି? ହବ। ଏଣୁ ଜଗି ରଖି ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ନହେଲେ ପରେ ଅଭାବରେ ପଡ଼ିଯିବେ। ଆଜି ଘରକୁ ବହୁ ବନ୍ଧୁ ଆସିବେ, ବନ୍ଧୁଚର୍ଚ୍ଚା କରିବେ, ପଇସା ଖର୍ଚ୍ଚ ହବ। ଆଉ ସ୍ୱାଦିଷ୍ଟ ଆହାର ମିଳିବ, ଭଲ ଆୟ ହେବ। ବ୍ୟବସାୟୀମାନଙ୍କ ପାଇଁ ଆଜି ଆସୁଥିବା ଧନ ଯଥେଷ୍ଟ ବେଶୀ ହେବ। ବୃତ୍ତିଜୀବୀମାନଙ୍କର ଭଲ ଆୟ ହେବ, ଭଲ ରୋଜଗାର ହେବ। ସଞ୍ଚୟ ଟିକେ କମ୍ ହେବ, କାରଣ ଅଧିକ ଖର୍ଚ୍ଚ ହେବ। ବନ୍ଧୁ, ଶୁଣିବା ଧନୁରାଶି ଉପରେ। ଆଜି ବୁଧବାର, ଧନୁରାଶି କ'ଣ ଫଳ ପାଇବ? ଧନୁ ରାଶି ମହିଳାମାନଙ୍କର ଆଜି ଘାତଚନ୍ଦ୍ର ମୂଳରୁ କହିଛି। ତେଣୁ ମହିଳାମାନେ ବ୍ୟବହାର କରନ୍ତି ଛୁରୀ, ପନିକି, କଇଁଚି। ଏଣୁ ହେ ମା ଭଉଣୀମାନେ, ଟିକେ ହୁସିଆର, ରକ୍ତପାତ ହେବାର ଆଶା ଅଛି, ଭୟ ଅଛି। ଧନୁ ପାଇଁ ରାହୁ, ବୃହସ୍ପତି, ବୁଧ, ଚନ୍ଦ୍ର ଆଜି ଗ୍ରହଗଣ ସୁରକ୍ଷା କବଚ ଦେବେ। ଏଣୁ ଯାତ୍ରା ଶୁଭ ହେବ। ବ୍ୟବସାୟୀଙ୍କ ହାତକୁ ନୀତି ପ୍ରତି ଆସୁଥିବା ଧନ ବଢ଼ିଯିବ। ନୀତି ପ୍ରତି ଯେଉଁମାନେ ଆୟ କରନ୍ତି, ବ୍ୟବସାୟୀମାନଙ୍କ ଭଳି, ଦୋକାନୀମାନଙ୍କ ଭଳି, ସେମାନଙ୍କର ବୃତ୍ତି, ବ୍ୟବସାୟ ଧନ୍ଦାରୁ ଭଲ ଆୟ ହେବ। ଦେହ ଭଲ ରହିବ, ଭଲ ରୋଜଗାର ହେବ, ମନ ବି ଭଲ ରହିବ, ଖାଦ୍ୟ ପେୟ ପାନୀୟ ଶାନ୍ତି ଦେବ। ଯିବା ମକର ରାଶି ପାଖକୁ। ମକର ଲାଗି ବୁଧବାର ଭଲ ନୁହଁ। ମକର ରାଶି ପାଇଁ ଶନି, ଶୁକ୍ର, ରବି ଶୁଭ, ଅନ୍ୟ ସମସ୍ତ ଗ୍ରହ ଅଶୁଭ। ଏଣୁ କିଛି ଅଘଟଣ ଘଟିଯାଇପାରେ। ସବୁ କ୍ଷେତ୍ରରେ ସାମାନ୍ୟ ସାମାନ୍ୟ ହାନି ହେବ। ଟିକିଏ ଜଗି ରଖି ମଧୁର ବ୍ୟବହାର କଲେ ଏ ସମସ୍ୟା ମୁଣ୍ଡ ଟେକି ପାରିବନି। ତେଣୁ ମକର ରାଶିର ଅଧିପତି ଶନି ହେତୁ କା କଥା ଦେହରେ ଯିବନି, ନିଜକୁ ଜ୍ଞାନୀ ଭଳି ବୋଧ ହେବ। ନାଇଁ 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 ନାଇଁ, ମକର ରାଶିର ସମସ୍ତ ବନ୍ଧୁ ଆଜି ଟିକେ ଚୁପଚାପ ରହି ହସି ଦିଅନ୍ତୁ ନା, ସବୁ ସମ୍ଭାଳି ନିଅନ୍ତୁ, ସମସ୍ତେ ଭଲ ପାଇବେ, ଦୁଃଖ କିଛି ହେବନି। ଯଦି ପାଟି ଖୋଲିବେ, ତାହେଲେ ତ ଗୋଡ଼ିଟା ପଥର ହିଁ ମୁଣ୍ଡରେ ବାଜିବ। ଆଉ ହଁ, ଏବେ ଦେଖିବା କୁମ୍ଭ ପାଇଁ। କୁମ୍ଭ ପାଇଁ ଶୁକ୍ର, ବୃହସ୍ପତି, ଶନି, ବୁଧ ପ୍ରଭୃତି ଚତୁର୍ଗ୍ରହ କଲ୍ୟାଣ କରିବେ। ଏଣୁ ନୂତନ କର୍ମ ଯୋଜନା ହେବ, ସମସ୍ତ ଯୋଜନା ସଫଳ ହେବ ଏବଂ ଖୁସି ଦେଲା ଭଳିଆ ସମ୍ବାଦ ଆସି ପହଞ୍ଚିବ। ନୂତନ କର୍ମ ଯୋଜନା ସଫଳ ହୋଇଥିବାରୁ ଆନନ୍ଦ ଲାଗିବ। ଦାମ୍ପତ୍ୟ, ପାରିବାରିକ, ସାମାଜିକ ଆଦି କ୍ଷେତ୍ରରେ ଶାନ୍ତି ଓ ସୁଖ ମିଳିବ। ଖାଦ୍ୟ ପେୟ ଶୟନରେ ବାଧା ଆସିବନି, ସେଥିରୁ ବି ସୁଖ ଶାନ୍ତି ମିଳିବ। ଆଉ ଶାରୀରିକ ଦୁଃଖ ଟିକେ ହବ, ଦେହ ମୁଣ୍ଡ ଟିକେ ଦରଜ ହବ ଏଇ ଦିନର ଶେଷ ଆଡ଼କୁ, ଅପରାହ୍ନରେ। ତଥାପି ରୋଗ ଆରମ୍ଭ ହେଲା ମାତ୍ରେ ଆମେ ଅତି ସତର୍କ ହେଇଯିବା ଏବଂ ନାଶୈ ରୋଗ ହରୈ ସବ ପୀରା, ଜପତ ନିରନ୍ତର ହନୁମତ ବୀରା, ହନୁମତ ବୀରା। ଯଦି ଓଂ ହଂ ହନୁମତେ ନମଃ, ଓଂ ହଂ ହନୁମତେ ନମଃ ବାରମ୍ବାର କହିବା, ରୋଗ ପଳେଇବ। ଆଉ କ'ଣ? ଆମେ ଏବେ ଯିବା ଶେଷ ରାଶି ମୀନ ରାଶି ପାଖକୁ। ମୀନ ପାଇଁ ଆଜି ଶୁକ୍ର, ମଙ୍ଗଳ, କେତୁ, ଚନ୍ଦ୍ର ଶୁଭ ଅଛନ୍ତି। ଅନ୍ୟ ଗ୍ରହଗଣ ଅଶୁଭ କାମନା କରିବେ। ଶୁଭ କାମନା କିଏ କରିବେ? ଶୁକ୍ର, ମଙ୍ଗଳ, କେତୁ ଆଉ ଚନ୍ଦ୍ର। ଚନ୍ଦ୍ର ଶୁଭ ଅଛନ୍ତି ପରା। ହଁ, ବଢ଼ିଆ ଲାଭ ହବ। ବ୍ୟବସାୟୀ, ବଣିକ, ଆଇନଜୀବୀ, ଚିକିତ୍ସକ, ଶିକ୍ଷକ, ସୁନାରୀ, ବ୍ରାହ୍ମଣ, ନାପିତ ପ୍ରଭୃତି ବୃତ୍ତି କରୁଥିବା ବ୍ୟକ୍ତିଙ୍କର ଲାଭ ଯଥେଷ୍ଟ ହେବ, ଆୟ ବଢ଼ିଆ ହେବ, ବ୍ୟବସାୟ ଆଗକୁ ଆଗକୁ ବଢ଼ିବ। ଏପରିକି ଭିକ ମାଗୁଥିବା ଭିକାରୀ ଯେଉଁମାନେ ମୀନରାଶି, ତାଙ୍କର ବି ଯଥେଷ୍ଟ ଲାଭ ହେବ, ବଢ଼ିଆ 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 ମିଳିବ। ଆଜି ଆଶାତୀତ ଆୟ ହେବ, ବଢ଼ିଆ ଲାଭ ହେବ। କାହାର ବି ଲଟେରୀ ଉଠିପାରେ, ଏରିୟର ଯାହା ବାକି ଥିବ ତାହା ମିଳିଯିବ। ଯେଉଁମାନେ ଋଣ କରଜ ଦେଇଥିବେ ଗାଁ ମହାଜନମାନେ, ତାଙ୍କ ପାଖକୁ ତାଙ୍କ ଧନ ଫେରି ଆସିବ। ପୁରୁଣା ଶତ୍ରୁ ନୂଆ ବନ୍ଧୁ ଭଳି ବ୍ୟବହାର କରିବେ। ବନ୍ଧୁ, ଆଜି ଏତିକି। ପୁଣି ରାତି ପାଇଲେ ମୁଁ ଆସିବି ଆପଣମାନଙ୍କ କତିକି।